ସାମ୍ବାଦିକ ଭାଇମାନଙ୍କୁ, ସମ୍ବାଦପତ୍ରର ସମସ୍ତ ସମ୍ପାଦକମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଇଏ ସଂଘର୍ଷ ଯାତ୍ରାରେ, ଇଏ ପରିବର୍ତ୍ତନ ଯାତ୍ରାରେ ଓଡ଼ିଶା ପ୍ରଦେଶର ସମସ୍ତଙ୍କ, ସମସ୍ତ ସାଧାରଣ ଲୋକଙ୍କର ମନର କଥାକୁ ହୃଦୟଙ୍ଗମ କଲେ ଏବଂ ସେମାନେ ତାଙ୍କ ମିଡ଼ିଆରେ ଏକୁ ସରକାରର ପରିବର୍ତ୍ତନର ଯେଉଁ ବାତାବରଣ ଲହର ଆରମ୍ଭ ହେଲା ତାକୁ ମଧ୍ୟ ସମର୍ଥନ କଲେ ଏବଂ ପ୍ରଦର୍ଶନ କଲେ। ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଦେଶ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏ ଅନ୍ୟାୟ, ଅତ୍ୟାଚାର, ଆତଙ୍କ, ଭୟ, ଭୂକ୍ଷେପ ନ କରି ଯେଉଁମାନେ ବିଭିନ୍ନ ବର୍ଗର ଲୋକ ସମାଜରେ, ବିଭିନ୍ନ ପ୍ରଶାସନର କର୍ମଚାରୀମାନେ ଯେଉଁମାନେ ଆମକୁ ହର ଖବର ଦେଉଥିଲେ କ'ଣ ଚାଲିଛି ଓଡ଼ିଶା ସରକାରରେ, ଦୁର୍ନୀତି କ'ଣ ଅଛି, ସେମାନଙ୍କୁ ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆମକୁ ପୁରା ଏ ସରକାର ଆଣିବାରେ ତାଙ୍କର ସହଯୋଗ ଥିଲା, ମୁଁ ଧନ୍ୟବାଦ ଦେବି। ଆମର କେନ୍ଦ୍ରମନ୍ତ୍ରୀ ତିନି ଜଣଙ୍କୁ ଯେଉଁମାନେ ଓଡ଼ିଶା ପ୍ରଦେଶରେ ପରିବର୍ତ୍ତନ ଯାତ୍ରାରେ ସମସ୍ତେ ସବୁ ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇଥିଲେ, ସବୁ ମୁହୂର୍ତ୍ତରେ ସେମାନେ ଆମକୁ ସାହାଯ୍ୟ କରୁଥିଲେ ଏବଂ ସହଯୋଗ କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ। ଯେତେବେଳେ ଓଡ଼ିଶାରେ ସବୁ ଜିଲ୍ଲାକୁ ମୁଁ ଯାଉଥିଲି ସଭାପତି ହେବା, 14 ମାସ ଭିତରେ ଯେଉଁମାନେ ମୋର ଗସ୍ତ ସମୟରେ ମୋତେ ବିଶ୍ୱାସ ଦେଇଥିଲେ, ଯେଉଁମାନେ ମୋତେ ଆତ୍ମବିଶ୍ୱାସ ଦେଇଥିଲେ, ଯେଉଁମାନଙ୍କ ଯେଉଁ ଟିମ୍, ଆମର ପୁରା ଟିମ୍ ଓଡ଼ିଶାର ଜିଲ୍ଲା ବିଧାନସଭା ସ୍ତରରେ ଗସ୍ତ ବେଳେ ମୁଁ ଆଖିକାନ୍ନା କରି ଜାଣୁଥିଲି ଆମ କାର୍ଯ୍ୟକର୍ତ୍ତାମାନଙ୍କର ମନରେ କୋହ କ'ଣ ଅଛି, ଅସନ୍ତୋଷ କ'ଣ ଅଛି, ସାଧାରଣ ଲୋକଙ୍କର ମନୋଭାବକୁ ବୁଝି ଯେଉଁମାନେ ଦିନରାତି ସମାନ କରିଥିଲେ। ମୁଁ କହିଥିଲି ଆମେ ଶୋଇବା ନାହିଁ, କାହାକୁ ଶୋଇବାକୁ ଦେବା ନାହିଁ, ମୁଁ କହିଥିଲି କେହି ଶୋଇନାହାନ୍ତି, କାହାକୁ ଶୋଇବାକୁ ଦେଇନାହାନ୍ତି। ସେ କାର୍ଯ୍ୟକର୍ତ୍ତାମାନଙ୍କୁ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ସମସ୍ତ ହୃଦୟର ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମ ପାଇଁ ସଂଘର୍ଷ କରି ଶହୀଦ ହୋଇଛନ୍ତି ସେମାନଙ୍କୁ ମୁଁ ସ୍ମରଣ କରୁଛି ଏବଂ ମୁଣ୍ଡପାତି ସେମାନଙ୍କୁ ଯେଉଁ ବଳିଦାନ ଦେଇଛନ୍ତି ସେଥିପାଇଁ ଯେତେ ମୁଁ କହିଲେ ବି କମ୍ ହେବ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କୁ ଆମେ ସବୁଦିନ ମନେ ରଖିବା, ଯେଉଁମାନେ ଏ ଯୁଦ୍ଧରେ ଲଢ଼େଇ କରିଛନ୍ତି, ସଂଗ୍ରାମ କରିଛନ୍ତି ଏବଂ ବଳିଦାନ ଦେଇଛନ୍ତି। ବିଭିନ୍ନ ଅତ୍ୟାଚାରୀ, ଲାଞ୍ଚିତ ଜନସାଧାରଣ ଯେଉଁମାନେ ଦିନରାତି କଷ୍ଟ ପାଉଥିଲେ, ଯେଉଁମାନେ ତାଙ୍କ ଅସନ୍ତୋଷର ବିସ୍ଫୋରଣ କରିଛନ୍ତି, ଅସନ୍ତୋଷକୁ ବିସ୍ଫୋରଣ କରିବାରେ ତାଙ୍କ ଆଖି କାନ ନାକରୁ ଯେଉଁ ଲୁହ ବୋହିଛି, ସେ ଲୁହକୁ ମୁଁ ସମ୍ମାନ କରୁଛି। ସେମାନଙ୍କ କାରଣରୁ ଆଜି ଏକ କଷ୍ଟଲବ୍ଧ ସରକାର ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ରହିଛି। ମୁଁ ଅଧିକ ଆଲୋଚନା କରିବିନି, ଆମେ ଆମର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅନ୍ୟମାନଙ୍କଠୁ ଭାଷଣ ଶୁଣିବା। ଆଗାମୀ ଦିନରେ ମୁଁ କେବଳ ପ୍ରତିଶ୍ରୁତି ଦେବାକୁ ଚାହେଁ, ଆମ ସରକାର ଗରିବ ଲୋକଙ୍କର ସରକାର, ଆମ ସରକାର କୃଷକର ସମ୍ମାନର ସରକାର, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସରକାର। ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପତ୍ରରେ ଯାହା ଯାହା ଲେଖିଥିବା ଆମେ ଗୋଟିଏ ଗୋଟିଏ କଥା, ସେ ଗୋଟିଏ ଗୋଟିଏ କଥାକୁ ଆମେ ପୁରା ସଂକଳ୍ପର ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯେଉଁ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେଉଛି। ତୃତୀୟ ବିଷୟ ହେଉଛି ଆମେ ସବୁ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ ରଖିବା ପ୍ରତିଶ୍ରୁତି ଦେଇଛୁ, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛୁ, ଯେଉଁ ସମସ୍ୟା ଆସିବ ତାକୁ ସାମ୍ନା କରିବାର ପ୍ରତିଶ୍ରୁତି ଦେଇଛୁ। ଆମେ ତାକୁ ନିଶ୍ଚୟ ଭାବରେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ କରିବେ। କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପରିଷଦର MLA, ବିଧାୟକ, ସାଂସଦ ବୋଲି ଭାବିବେ। କାରଣ ସେମାନେ କହିବେ ଆମେ ମୁଖ୍ୟମନ୍ତ୍ରୀ, ଆମେ ମନ୍ତ୍ରୀ, ଆମେ ବିଧାୟକ, ଆମେ ସାଂସଦ, ତାପରେ ସରକାର ଆମ ସରକାର ହେବ। ତେଣୁ ସମସ୍ତଙ୍କ ବିଶ୍ୱାସ ମୁଁ ଦେବି ଯେ ଯଦି କୋଉଠି ଆମ ମନରେ
আসন আসলে আমি নিশ্চয় আলোচনা করিবা, কিন্তু লোকঙ্কর আশা অপেক্ষাকে কোণস প্রকার আমি তা সহিত সমঝোতা করিবা নাই। সমস্ত নিবেদন করিবি, ওড়িশার যে সমস্যা আছে, ওড়িশার সমস্যার সমাধান দিগ নিরন্তর চেষ্টা আমি করিবা। মু ধন্যবাদ দেবি মুখ্যমন্ত্রী তাঙ্ক নেতৃত্বরে তাঙ্ক মন্ত্রিমণ্ডল মন্ত্রী পরিষদকু সরকার হবার শপথ গ্রহণ ঘণ্টে ভিতরে ক্যাবিনেট বৈঠক করি যেভাবে ভাবে আমার সমস্ত আরাধ্য দেবতা জগন্নাথ চারিদ্বার খোলিবা পাই সে সংকল্প নেলে এবং ছ ঘন্টা পরে চারিদ্বার খোলা গলা। ই ঐতিহাসিক মুহূর্ত, ঐতিহাসিক মুহূর্ত যাহাকু আমি নির্বাচন সময় প্রধানমন্ত্রীঙ্ আমার সাধারণ কার্যকর্তা কৌলে তাকে আমি পুরা করলু। জগন্নাথ অর্থর অভাব রহব না, 500 কোটি টাকার রিভলভিং ফন্ড আমি ক্যাবিনেট পাস করলু ঘণ্টে ভিতরে। আমি 3100 টাকা ধান কুইন্টাল চাষী দেব সে কথা মতো ক্যাবিনেট নিষ্পতি নেলু। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সবসক্রাইব করা জমা বি ভুলতু নাই।